Hello guys, welcome or welcome back to my mini vlog. ରାତିରେ ପରଟା ଆଉ ସୋୟାବିନ୍ ଖାଇକି ଶୋଇଲୁ ଆଉ ସକାଳେ ଆରମ୍ଭ ହେଲା ଆମର ଗୋଟେ ଖାସ୍ ଯାତ୍ରା। ସକାଳେ ଉଠି ଭାବିନଥିଲୁ ଯେ ଏମିତି ସଡନ୍ ପ୍ଲାନ୍ରେ ଆମେ ଯିବୁ ଓଡ଼ିଆ ନବବର୍ଷରେ ମାଆଙ୍କର ଦର୍ଶନ ପାଇଁ, ପୁଣି ଏଇ ଖରାରେ। ରାସ୍ତାରେ ଯିବା ସମୟରେ ବହୁତ ମଜା କରି ପଣା ପିଇଲୁ ଆଉ ରାସ୍ତା ସାରା ଆମେ ପଣା ପିଇ ପିଇ ହିଁ ଯାଉଥିଲୁ, ଯେହେତୁ ପଣା ସଂକ୍ରାନ୍ତି। ଖରା ଏତେ ଥିଲେ ବି ଲୋକଙ୍କ ଭିଡ଼ ଏଠି କମ୍ ନଥିଲା। ସମସ୍ତେ ଏଇ ଖରାରେ ଆସିଥିଲେ ମାଆଙ୍କର ଦର୍ଶନ ପାଇଁ। ରାସ୍ତାରେ ଯାଉଥିଲା ବେଳେ ଯୋଉଠି ଦେଖୁଥିଲୁ, ସେଇଠି ଖାଲି ପଣା ଦିଆଯାଉଥିଲା। ତାଙ୍କୁ ଦର୍ଶନ କରିବା ଯିବା ବାଟରେ ରିମା ଦିଦି ତାଙ୍କର କିଛି ଅନୁଭୂତି ସେୟାର କରୁଛନ୍ତି। ଆମେ ତ ମାଆଙ୍କ କତିକି ଆସିଛୁ ଦର୍ଶନ କରିବା ପାଇଁ ଆଉ ମା ଟିକେ ପରୀକ୍ଷା କରୁଛନ୍ତି। ଖରାରେ ସକାଳେ ଆସୁଛନ୍ତି ମୋ କତିକି, ନାହିଁ ସେମିତି ବାହାନା କରି ପରୀକ୍ଷା ନିଆ ହେଉଛି। ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ ଖରାରେ। କହୁନ, କେତେ ବାଟ ଚାଲିକି ଯାଉଛ? ବହୁତ ଦୂର ଚାଲି ଚାଲି ଯିବୁ ଏବେ ଆମେ, 1 କିଲୋମିଟର। ପୁଣି ବାଟରେ ଯାଉ ଯାଉ ପୁଣି ଗୋଟେ ଜାଗାରେ ଦେଖିଲୁ କି ପଣା ଦିଆଯାଉଥିଲା। ପୁଣି ଚାଲିଲୁ ଆମେ ସେଠିକି ପଣା ପିଇବା ପାଇଁ। ଏମିତି ବାଟ ସାରା ପଣା ପିଇ ପିଇ ଲାଗୁଥିଲା ଆଜି ଦିନଟା ଆମର ପଣାରେ ହିଁ କଟିଯିବ, କାରଣ ଆଜି ପଣା ସଂକ୍ରାନ୍ତିରେ ଆମେ ସବୁ ପଣା ଟ୍ରାଏ କରିଦେଇଥିଲୁ। ଫାଇନାଲି ଏତେ ବାଟ ଚାଲି ଚାଲି ଆସିଲା ପରେ ଆମ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଆମେ ମନ୍ଦିରରେ ପହଞ୍ଚିଲୁ, ଶାନ୍ତିରେ ମାଆଙ୍କୁ ଦର୍ଶନ କଲୁ। ତାପରେ ସେଇ ଖରା ଆଉ ବାଟ ସାରାର ପଣା ଆଉ ମାଆଙ୍କୁ ଦର୍ଶନ କରିସାରିବା ପରେ ସୁନ୍ଦର ଅନୁଭୂତି ଆଉ ସ୍ମୃତିକୁ ନେଇକି ଆମେ ଫେରିଲୁ। ସଡନ୍ ପ୍ଲାନ୍ ହେଉ ପଛେ, ଯେତେବେଳେ ଦିନଟା ଭକ୍ତି ଆଉ ସାଙ୍ଗମାନଙ୍କ ସହ ହୁଏ, ସେଇଟା ସବୁବେଳେ ମନେ ରହିଯାଏ। Thank you for watching.